ଦେଖନ୍ତୁ ସାଙ୍ଗମାନେ କେତେ ସୁନ୍ଦରିଆ ମାଛ ଗୁରା ହେଇଛନ୍ତି ନା। ଏତେ ସୁନ୍ଦର ହେଇଛି ଯେ ଦେଖିକି ଲୋଭ ଲାଗୁଛି। ଆରେ ଆରେ ଏ ମାଛକୁ ଦେଖି ଆପଣମାନଙ୍କ ପାଟିରୁ ଲାଳ ବୋହିଲାଣି ନା? ଠିକ୍ କହୁଛି ନା? ଆରେ ଆପଣମାନଙ୍କୁ କ'ଣ କହୁଛି, ଏ ମାଛକୁ ଦେଖିବା ଯାହାର ନାହିଁ ତାର ଲୋଭ ଲାଗିବ। ମୋତେ ପରା ଲୋଭ ଲାଗିଲାଣି। ଆମେ ଏ ମାଛକୁ କ'ଣ କହୁ ଜାଣିଛନ୍ତି? ଆମେ ଏ ମାଛକୁ ବା ନାଲି ବୋରି ମାଛ ବୋଲି କହୁ, ଯାହା ଦେଖିବାକୁ ବହୁତ ସୁନ୍ଦର ଆଉ ତା ତରକାରୀ କଲା ପରେ ତାର ଟେଷ୍ଟ ହେଉଛି ଜବରଦସ୍ତ। ଦେଖୁନାହାନ୍ତି ମୁଁ କେମିତି ରୋଷେଇ କରିବି। ମୁଁ ବା ଏବେ ମାଛକୁ ସବୁ ଧୋଇ ଧାଇଲି, ପୁଣି ଏବେ ଲୁଣ ହଳଦୀ ସବୁ ଗୋଳେଇ କେମିତି ଦେଉଛି ଦେଖୁନାହାନ୍ତି। ତାପରେ ମୁଁ ତରକାରୀ କରିବା ପାଇଁ ଷ୍ଟାର୍ଟ କରିଦେବି ନା ଆଉ କ'ଣ ବାକି ରହିବ। ତାପରେ ଦେଖୁନାହାନ୍ତି ଗୋଟେ କଡ଼େଇ ବସେଇଦେଲି, ସେଥିରେ ସୋରିଷ ତେଲକୁ ଡବ ଡବ କରି ଢାଳିଦେଲି। ଦେଖୁନାହାନ୍ତି ତାପରେ ଗୋଟିଏ ଗୋଟିଏ ମାଛକୁ କେମିତି ଭାଜିଦେବି। ଏ ମାଛ ଗୁଡ଼ା ତ ଭାଜିଲା ବେଳେ ଯେଉଁ ବାସ୍ନା, ମାଛକୁ ଦେଖିକି ତ ଯାହାର ନାହିଁ ତାର ଲୋଭ ଲାଗିଯିବ। ଦେଖୁନାହାନ୍ତି କେମିତି ମାଛକୁ ଓଲଟେଇ ଦେଲି, ଓଲଟେଇ ଭାଜିଦେଲି। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି। ତାପରେ ଗୋଟିଏ ଗୋଟିଏ କରି ପ୍ଲେଟକୁ ସବୁ କାଢ଼ିଦେଲି। କାଢ଼ିକି ମାଛ ଗୁଡ଼ାକୁ ପୁରା ରେଡ଼ି କରିଦେଲି ପ୍ଲେଟରେ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି ଏ ମାଛ ଗୁଡ଼ା। ଆପଣମାନେ ବି ଏମିତି ଆପଣଙ୍କ ଘରେ ରୋଷେଇ କରି ଖାଇଲେ ସିନା ଜାଣିବେ ତାର ଟେଷ୍ଟ କେମିତି। ଦେଖୁନାହାନ୍ତି ଏବେ କଡ଼େଇ ବସିଥିଲା ତା ଦେହରେ ଟିକେ ଆଳୁ ଛାଡ଼ିଦେଲି। ଆଳୁକୁ ଟିକେ ଭାଜିଦେବା। ତରକାରୀରେ ଆଳୁ ପଡ଼ିବନି ଆଉ ତରକାରୀ ହେବ ସେଇଟା କ'ଣ ଭଲ ଲାଗିବ? ତରକାରୀରେ ଟିକେ ଆଳୁ ପକାଇଦେଲେ ତା ତ ଟେଷ୍ଟ ଆହୁରି ବଢ଼ିଯାଏ। ଆଉ ବିନା ଆଳୁରେ କ'ଣ ତରକାରୀ ସମ୍ଭବ କି? ଦେଖୁନାହାନ୍ତି ଆଳୁ ଗୁଡ଼ା କେତେ ନାଲି ନାଲି ହେଇକି ଭାଜି ହେଇଗଲାଣି। ମୁଁ ତାକୁ କାଢ଼ିଦେଲି। ଆଉ ତାପରେ ସେଇ ତେଲରେ ଚୁନା ଚୁନା କରି କାଟି ଦେଇଥିଲି ପିଆଜ, ତାକୁ ପକାଇଦେଲି। ତାକୁ ପକାଇ ଭାଜିଦେଲି। ଏପଟ ସେପଟ ଖାଲି କରିଦେଲି। ଏପଟ ସେପଟ କଲା ପରେ ତା ଦେହରେ ମୁଁ ଏବେ ମସଲାକୁ ଢାଳିଦେବି। ମସଲାକୁ ଢାଳିକି ପୁଣି ଏପଟ ସେପଟ କରିଦେଲି। ଏପଟ ସେପଟ କଲା ପରେ ସେଥିରେ କ'ଣ କଲି, ହଳଦୀ ପକାଇଦେଲି। ହଳଦୀ ପକାଇ ସାରିଲା ପରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ସାରିକି ତାପରେ କ'ଣ ପକାଉଛି ନା ଆପଣମାନେ ନିଜେ ଦେଖୁନାହାନ୍ତି। ଏଇଟା ବା ଲଙ୍କାଗୁଣ୍ଡ। ଆପଣମାନେ ଜାଣନ୍ତି ପାରୁନାହାନ୍ତି କ'ଣ? ସବୁ କଥା କ'ଣ କହିବାକୁ ପଡ଼ିବ? ଦେଖୁନାହାନ୍ତି ସବୁ ଘାଣ୍ଟି ଦେଲି। ମସଲାକୁ ଟିକେ ଭାଜିବାକୁ ସିନା ଦବା, ଆପଣ ଖାଲି ଘାଣ୍ଟୁଥିବି ନା କ'ଣ? ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ମୋ ନାଲି ନାଲି ହେଇଗଲାଣି ମୋ ମସଲା। ଓଃ କେତେ ସୁନ୍ଦର ହେଇକି ଦେଖୁଛନ୍ତି ତ ମୋ ମସଲାଟା କେତେ ନାଲି ନାଲି ହେଇକି। ତା ଦେହରେ ଆଳୁ ପକାଇଦେଲି। ଆଳୁ ପକାଇକି ଟିକେ ଦେଖୁନାହାନ୍ତି ଟିକେ କଷିଦେବା ଆଳୁ ପକାଇକି। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଆପଣଙ୍କୁ ତରକାରୀ ଦେବି ନା କ'ଣ? ଜମାରୁ ବି ସେମିତି ଭାବନ୍ତୁନି। ମୁଁ ଆପଣଙ୍କୁ ଦେଇପାରିବିନି। ଆପଣମାନଙ୍କୁ ଯଦି ଦେଇଦେବି ମୁଁ ଆଉ ମୋ ପରିବାର ଲୋକ କ'ଣ ଖାଇବୁ? ଦେଖୁନାହାନ୍ତି ତରକାରୀ କେମିତି ଦେଖାଯିବ ଏବେ। ଓହୋ କେତେ ସୁନ୍ଦର ଦେଖାଯାଉଛି। ଡାବୁ ଡାବୁ ହେଇକି ଫୁଟିଗଲା ମୋ ତରକାରୀ। ଆଉ ସେଥିରେ ଗୋଟାଏ ଗୋଟାଏ କରି ମାଛ ସବୁ ପକାଇଦେବି। ତାପରେ ତାକୁ ଘୋଡ଼େଇ ଦେବି। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଆଲୋ ଆମ୍ବୁଲ ପକାଇବାକୁ ତ ମୋର ମନ ନଥିଲା। ହେଇ ଦେଖନ୍ତୁ ମୁଁ ଏବେ ଆମ୍ବୁଲ ପକାଇଦେଲି। ଆମ୍ବୁଲ ପକାଇ ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବି। ଏବେ ମୋ ତରକାରୀ ବୋଧେ ହେଇଗଲାଣି। ଆଲୋ ଆପଣମାନଙ୍କ ସହ ଗପୁ ଗପୁ ତ ଏପଟେ ମୋ ମାଛ ତରକାରୀ ବି ହେଇଗଲାଣି। ଦେଖୁନାହାନ୍ତି ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଆଉ ରହିପାରୁନି, ଚାଲିଲି ଖାଇବାକୁ। ଆପଣମାନେ ବି ଯାଆନ୍ତୁ, ଆପଣମାନଙ୍କ ଘରେ ଯାହା ହେଇଥିବ ଖାଇଦିଅନ୍ତୁ। ହଁ ଆଜ୍ଞା ଭିଡ଼ିଓଟି ଦେଖିଲେ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।